ଆଜି ଆମେ ବଶିଷ୍ଠ ଓ ବିଶ୍ୱାମିତ୍ର ବିଷୟର 2 ନମ୍ବର ଡିସ୍କସନ୍ କରିବା। 2 ନମ୍ବର କ, ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିବାର କାରଣ କ'ଣ? ଉତ୍ତର, ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିବାର କାରଣ ହେଉଛି, ବଶିଷ୍ଠଙ୍କର ସବୁତକ ପୁତ୍ରକୁ ନିର୍ମମ ଭାବେ କିଏ ହତ୍ୟା କରିଥିଲେ? ବିଶ୍ୱାମିତ୍ର। ବିଶ୍ୱାମିତ୍ର ହତ୍ୟା କରିଥିଲେ। ସେଥିପାଇଁ ତାଙ୍କୁ ଆତତାୟୀ ବୋଲି କହୁଥିଲେ। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି କାହିଁକି ସମ୍ବୋଧନ କରିନଥିଲେ? ଉତ୍ତର, ବିଶ୍ୱାମିତ୍ରଙ୍କ ଚରିତ୍ରରେ କ'ଣ ଥିଲା? ଅହଙ୍କାର ଭରି ରହିଥିଲା। ସେ ବହୁତ ଅହଙ୍କାରୀ ଋଷି ଥିଲେ। ସେଥିପାଇଁ ସେ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ। କିନ୍ତୁ ବଶିଷ୍ଠ ତାଙ୍କୁ ମନରୁ ଭଲ ପାଉଥିଲେ, କିନ୍ତୁ ତାଙ୍କ ଅହଙ୍କାର ବଢ଼ିଯିବାର କାଳେ ସୁଯୋଗ ପାଇବେ ସେତୁ, ସେଥିପାଇଁ ସେ ମହର୍ଷି ବୋଲି ସମ୍ବୋଧନ ପ୍ରଥମେ କରିନଥିଲେ। ଅରୁନ୍ଧତୀ ଚମକି ପଡ଼ିବାର କାରଣ କ'ଣ? ଅରୁନ୍ଧତୀ ଓ ବଶିଷ୍ଠ କଥାବାର୍ତ୍ତା ହେଉଥିବା ବେଳେ ଯେମିତି ବାତ୍ୟାରେ ଉପୁଡ଼ି ପଡ଼ିଥିବା ଶାଳ ବୃକ୍ଷ ଭଳି କିଏ ଆସି ପଡ଼ିଗଲା? ବିଶ୍ୱାମିତ୍ର। ବିଶ୍ୱାମିତ୍ର ଆସି ପଡ଼ିଗଲେ। ସେତେବେଳେ ଦେଖାଗଲା କ'ଣ ଯେ ଖଡ଼ଗ ଧରି ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦ ତଳେ ପଡ଼ିଛନ୍ତି। ସେ ଖଡ଼ଗ କାହିଁକି ନେଇକି ଆସିଥିଲେ? ବଶିଷ୍ଠଙ୍କୁ ହତ୍ୟା କରିବେ ବୋଲି ଆସିଥିଲେ। କିନ୍ତୁ ସେ ଯେତେବେଳେ ଖଡ଼ଗ ଧରି ପାଦ ତଳେ ପଡ଼ିଯାଇଥିଲେ, କ'ଣ ହେଇଥିଲା? ଏହି ଦୃଶ୍ୟ ଦେଖି ଅରୁନ୍ଧତୀ ଚମକି ଉଠିଥିଲେ। ଘ ନମ୍ବର, ବିଶ୍ୱାମିତ୍ରଙ୍କ ମନରେ ଅନୁତାପ ଜାତ ହେଲା କାହିଁକି? ଅନୁତାପ କାହିଁକି? ବିଶ୍ୱାମିତ୍ର କାହିଁକି ଅନୁତାପ କଲେ? ତାଙ୍କୁ ମହର୍ଷି ମହର୍ଷି ବୋଲି ତାଙ୍କୁ ସମ୍ବୋଧନ କରୁନଥିଲେ ମଧ୍ୟ ସେ ତାଙ୍କୁ, ବଶିଷ୍ଠ କେବେ ବି ତାଙ୍କୁ ଶତ୍ରୁ ବୋଲି ଭାବୁନଥିଲେ। କ'ଣ କରୁଥିଲେ? ମନରୁ ତାଙ୍କୁ ଭଲ ପାଉଥିଲେ। ପୁତ୍ର ଭଳି ସ୍ନେହ କରୁଥିଲେ। ପୁତ୍ର ଭଳି ସ୍ନେହ କରୁଥିଲେ। ଅରୁନ୍ଧତୀ ଓ ବଶିଷ୍ଠଙ୍କ କଥାବାର୍ତ୍ତା ଲୁଚି ରହି କିଏ ଦେଖୁଥିଲେ? ବିଶ୍ୱାମିତ୍ର ଦେଖୁଥିଲେ ଏବଂ ଶୁଣିବାକୁ କ'ଣ ପାଇଲେ ଯେ ସେ ବିଶ୍ୱାମିତ୍ରଙ୍କୁ ବଶିଷ୍ଠ ବହୁତ ଭଲ ପାଉଛନ୍ତି। କିନ୍ତୁ ତାଙ୍କର କିଛି ଭଲ ପାଇଁ, ବିଶ୍ୱାମିତ୍ରଙ୍କ ଭଲ ପାଇଁ କ'ଣ କରିଥିଲେ? ସେ ତାଙ୍କୁ ବଶିଷ୍ଠଙ୍କୁ ବଶିଷ୍ଠ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ। ଏହି ବଶିଷ୍ଠଙ୍କର ଏପରି ମନୋଭାବ ଦେଖି ବିଶ୍ୱାମିତ୍ରଙ୍କ ମନରେ ଅନୁତାପ ଜାତ ହେଲା। ଜାଣିଲେ ଯେ ସେ ମନରୁ ମୋତେ ଭଲ ପାଉଛନ୍ତି, କିନ୍ତୁ ମୋର କାଳେ ଅହଙ୍କାର ବଢ଼ିଯିବ, ସେଥିପାଇଁ ସେ ମୋତେ ମହର୍ଷି ବୋଲି ସମ୍ବୋଧନ କରିନଥିଲେ। ଉଁ ନମ୍ବର, ବଶିଷ୍ଠଙ୍କ କଥାକୁ ବିଶ୍ୱାମିତ୍ର ପରିହାସ ବୋଲି ଭାବିଲେ କାହିଁକି? ବଶିଷ୍ଠଙ୍କ କଥାକୁ ବିଶ୍ୱାମିତ୍ର ପରିହାସ ବୋଲି କାହିଁକି ଭାବିଲେ? କାରଣ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରୁନଥିଲେ। ସେଥିପାଇଁ କ'ଣ ହେଇଥିଲା ନା ବିଶ୍ୱାମିତ୍ରଙ୍କର ମନରେ ତାଙ୍କ ପ୍ରତି ଘୃଣା ଆସିଥିଲା। କାହା ପ୍ରତି ଘୃଣା ଆସିଥିଲା? ବଶିଷ୍ଠ। ବଶିଷ୍ଠଙ୍କ ପ୍ରତି ଘୃଣା ଆସିଥିଲା। କିନ୍ତୁ ଯେତେବେଳେ ଅନ୍ଧକାରରେ ରହି ଦେଖିପାରିଲେ ଯେ ଅରୁନ୍ଧତୀ ଓ ବଶିଷ୍ଠ କଥା ହେଉଛନ୍ତି, ଯେ ବଶିଷ୍ଠ କ'ଣ କହୁଛନ୍ତି ଯେ ମୁଁ ତାଙ୍କ ପୁଅ ଭଳି ଭଲ ପାଏ, ପୁଅ ଭଳି ତାଙ୍କୁ ଭଲ ପାଏ, କିନ୍ତୁ ତାଙ୍କର ଅହଙ୍କାର ବଢ଼ିଯିବ ବୋଲି ମୁଁ ତାଙ୍କୁ ମହର୍ଷି ବୋଲି କହିନଥିଲି। ବଶିଷ୍ଠ ପ୍ରକୃତରେ ଯେ ତାଙ୍କୁ ଭଲ ପାଉଛନ୍ତି, ଏକଥା ସେ ବିଶ୍ୱାସ କରିନଥିଲେ। କିଏ ବିଶ୍ୱାସ କରିନଥିଲେ? ବିଶ୍ୱାମିତ୍ର ବିଶ୍ୱାସ କରିପାରିନଥିଲେ। ସେଥିପାଇଁ ସେ ବଶିଷ୍ଠଙ୍କ କଥାକୁ ବିଶ୍ୱାମିତ୍ର ପରିହାସ ବୋଲି ଭାବିଲେ। ଚ, ଶେଷରେ ବଶିଷ୍ଠ ବିଶ୍ୱାମିତ୍ରକୁ ମହର୍ଷି ବୋଲି କହିବାର, ସମ୍ବୋଧନ କରିବାର କାରଣ କ'ଣ? କାହିଁକି କଲେ ସମ୍ବୋଧନ? ବଶିଷ୍ଠ ଅନୁଭବ କଲେ ଯେ ପୂର୍ବର କ୍ରୋଧ ଯୋଗୁଁ କ'ଣ ହେଉଛି, ବିଶ୍ୱାମିତ୍ର କୁଆଡ଼େ ବିଲୀନ ହୋଇଯାଇଛନ୍ତି। ତାଙ୍କ ପାଦ ତଳେ ଯେଉଁ ବିଶ୍ୱାମିତ୍ର ଆସି ପଡ଼ିଛି, ସେ କେଉଁ ବିଶ୍ୱାମିତ୍ର? ସେ ନିଜେ ଆଖିରେ ଲୁହ ଭରି ରହିଛି ତାଙ୍କର, ଅନୁତାପର ଲୁହ। କେଉଁ ଲୁହ? ଅନୁତାପର ଲୁହ। ତାଙ୍କ ମନ ଏବେ, ଅନ୍ତର ମନ ଏବେ ଶୁଦ୍ଧ ଆଉ ସାତ୍ୱିକ ହେଇଯାଇଛି। ତେଣୁ ସେ ତାକୁ ମହର୍ଷି ବୋଲି ସମ୍ବୋଧନ କଲେ। ପୂର୍ବରୁ କାହିଁ କରୁନଥିଲେ, କିନ୍ତୁ ଏବେ କାହିଁ କଲେ ନା ସେ ଅନୁତପ୍ତ। କିଏ ଅନୁତପ୍ତ? ନିଜ ଭୁଲ ସେ ବିଶ୍ୱାମିତ୍ର। ବିଶ୍ୱାମିତ୍ର ନିଜ ନିଜ ଭୁଲ ସେ ଅନୁତପ୍ତ। ମାନିନେଲେ। ସେଥିପାଇଁ ସେ ଜାଣିଲେ ଯେ ଏବେ ତାଙ୍କ ଅନ୍ତରଟା କ'ଣ ହେଇଛି ନା ଶୁଦ୍ଧ, ପବିତ୍ର, ସାତ୍ୱିକ। ସେଥିପାଇଁ ତାଙ୍କୁ ସେ ମହର୍ଷି ବୋଲି ସମ୍ବୋଧନ କଲେ। 6, ବିଶ୍ୱାମିତ୍ରଙ୍କ ଘରକୁ ଲୁଣ ମାଗିଯିବାରୁ ଅରୁନ୍ଧତୀ ଆପତ୍ତି କରିଥିଲେ କାହିଁକି? କାହିଁକି ଅରୁନ୍ଧତୀ ଆପତ୍ତି କରିଥିଲେ? କାରଣ ସେ କ'ଣ ହେଇଥିଲା? ଏତେ ପୁତ୍ରମାନଙ୍କର ଜନନୀ ହୋଇ ମଧ୍ୟ ତାଙ୍କର ସବୁଯାକ ପୁତ୍ରକୁ କିଏ ହତ୍ୟା କରିଥିଲେ? ବିଶ୍ୱାମିତ୍ର। ବିଶ୍ୱାମିତ୍ର ହତ୍ୟା କରିଦେଇଥିଲେ। ତାହେଲେ ସେଭଳି ଲୋକଙ୍କ ଘରକୁ ଏ ଲୁଣ ଆଣିବାକୁ ଯିବାକୁ କ'ଣ କଲେ? ଆପତ୍ତି କରିଥିଲେ। ଜ, ବଶିଷ୍ଠଙ୍କ ଆଗରେ କିଛି କହିବା ବେଳେ ବିଶ୍ୱାମିତ୍ରଙ୍କ ଆଖିରୁ ଲୁହ ଝରି ଯାଇଥିଲା କାହିଁକି? ବଶିଷ୍ଠଙ୍କ ଆଗରେ କିଛି କହିବା ବେଳେ ବିଶ୍ୱାମିତ୍ରଙ୍କ ଆଖିରୁ ଲୁହ ଝରି ଯାଇଥିଲା କାହିଁକି? କେଉଁ ପ୍ରକାର ଲୁହ? ବିଶ୍ୱାମିତ୍ରଙ୍କ ଶେଷରେ କେଉଁ ପ୍ରକାର ଲୁହ ଯାଇଥିଲା? ଅନୁତାପର ଲୁହ। ବଶିଷ୍ଠ ଅରୁନ୍ଧତୀଙ୍କର କଥାବାର୍ତ୍ତା ସମୟରେ ଲୁଚି ରହି କିଏ ଦେଖୁଥିଲେ? ବିଶ୍ୱାମିତ୍ର ଶୁଣିବାକୁ ପାଉଥିଲେ ଯେ କିପରି ସେ ମୋତେ ବହୁତ ଭଲ ପାଉଛନ୍ତି, ପୁତ୍ର ଭଳି ଭଲ ପାଉଛନ୍ତି। ତେଣୁ ବଶିଷ୍ଠଙ୍କ ଆଗରେ କିଛି କହିବା ବେଳେ ତାଙ୍କ ଆଖିରୁ ଅନୁତାପର ଲୁହ ଝରି ଯାଉଥିଲା। ସେ ବଶିଷ୍ଠଙ୍କୁ ଠିକ୍ ଭାବେ ଚିହ୍ନି ପାରିନଥିଲେ ବୋଲି ସେ ବହୁତ ଅନୁତାପ କଲେ। ତେଣୁ ବିଶ୍ୱାମିତ୍ରଙ୍କ ଆଖିରୁ ଝରି ଯାଉଥିଲା ଲୁହ। ଲୁହ।